ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତେ ସ୍ୱାଗତ। ଏବେ ଦେଖିବାକୁ ଆମର ଦୋକାନରେ ଗୋଟେ ଭକୁଆ ପିଲା ବଇଛି। କାଇଁ ମୋଡ଼ା ଟିକେ ଦେଖାଇଲୁ। ଆଉ ଗୋଟେ ଦେଖନ୍ତୁ ବଇଥିଲା ପଳଉଛି। ଇଏ ପିଲାଟା ଆଇକି ଏଇଠି ଗୋଟେ ବକର ହେଇକି ପୁରା ମୁଣ୍ଡ ଖରାପ କରିଦେଲାନି। ଦେଖନ୍ତୁ ଜୋର ସୋର ଲାଗୁଛି ଖାଲି ସାମାନ ଆଗରେ ଚୁର ଭଳିଆ ଖାଲି ଲୁଟୁଛି। ଏବେ କହିଲା ଧାଇଁ ପଳେଇছে। ଏବେ ଭାଇ ଦୋକାନରେ ବଇକି ହେଲେ ସେ ପିଲା ଆଇଥିଲେ ଏଇଠି ଡିଜେରେ ବେଶୀ କଲେ ଏବେ ପଳେଇଲେ। ଏ ଦୋକାନରେ ବଇକି ପବନ ଖାଇ ବଇଛି ଏଇଠି ଆଉ କ'ଣ କରିବା। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜଲ୍ଦି ଭଲ ଭିଡ଼ିଓ ଦେଖିପାରିବେ। ଦେଖିପାରୁଥିବେ ଏଇଟା ହେଉଛି ଆମର ମାଉଥ। ଦେଖନ୍ତୁ ଏ ମାଉଥଟା ଆଉ ଏ ବକ୍ସଟା ମୁଁ ଆଣିଥିଲି। ବହୁତ ଭଲ ବାଜୁଛି। ଭାଇ ସାଉଣ୍ଡ ହେଉଛି ପୁରା ମୁଣ୍ଡ ଖରାପ ସାଉଣ୍ଡ। କାହିଁକିନା ଏଇଟା ମୁଁ ଆଣିଥିଲି କେତେ 3000 ପାଖାପାଖି ଦେଇକି ଆଣିଥିଲି। ଭାଇ କ୍ୱାଲିଟି ମାତ୍ର ମସ୍ତ କ୍ୱାଲିଟି ଦେଇଛି। ଦେଖନ୍ତୁ ଭାଇ କ୍ୱାଲିଟି ଥିବାର ଯଦି ଆଣିଲେ ବହୁତ ଭଲ ରହିବ। କାହିଁକିନା ସାଉଣ୍ଡ ମସ୍ତ ଉପରେ ହେଉଛି। ଗୋଟେ ଜାଗାରେ ବଜେଇଲେ ପୁରା ଗାଁ ବୁଲୁଛି। ସେ ସାଉଣ୍ଡ ପୁରା କ୍ୱାଲିଟି ଅଛି। ଯେଉଁମାନେ ଆଣିବାକୁ ଚାହୁଁଛନ୍ତି ଯାଇକି ଧରିକି ଆଣନ୍ତୁ। ହେଲେ ଭାଇ ରହୁଛି। ଜୟ ଜଗନ୍ନାଥ। ହାଏ।